ବାଦ ବିବାଦ ପରେ ବି ଦର୍ଶକଙ୍କ ମନ ଜିଣୁଛି ଦ କେରଲା ଷ୍ଟୋରୀ। ଲୋକମାନେ ଏହି ଷ୍ଟୋରୀ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ହଲ୍ ଆଗରେ। ଆଜି କ'ଣ ରହିଛି ଲୋକଙ୍କ ରିଭ୍ୟୁ, କେତେ ରେଟିଂ ଦେଉଛନ୍ତି କେରଲା ଷ୍ଟୋରୀକୁ? କାହିଁକିନା କେରଳ ପଶ୍ଚିମବଙ୍ଗରେ ଏହି ଫିଲ୍ମକୁ ବ୍ୟାନ୍ ପରେ ବି ଲୋକଙ୍କର ଆଗ୍ରହ କମିନି ଏବଂ ଏହି ଭିତରେ କମେଇ ସାରିଲାଣି 156 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦ କେରଲା ଷ୍ଟୋରୀ। ମୁସଲିମ ସେଇଟା ତ ଆକ୍ଚୁଆଲି ଆମକୁ ଜାଗରୁକ ହେବାର ଅଛି, ତ ଇଟ୍ ୱିଲ୍ ବି ବେଷ୍ଟ ଫର ଅସ୍। ସୋ ଏଇ ଯେଉଁ ଷ୍ଟେଟମେଣ୍ଟ ମେରା ଅବଦୁଲ ଏସା ନାଇଁ ନା ଇସ୍କୁ ଥୋଡ଼ା ଜ୍ୟାଦା ଦିମାଗ ମେ ରଖେ। ହଁ ବହୁତ ଚେଞ୍ଜ କରିବା। ଥ୍ୟାଙ୍କ ୟୁ ଭେରି ମଚ। ଝିଅମାନଙ୍କୁ ଯେଉଁମାନେ ଆମର ଯେଉଁ ହିନ୍ଦୁଇଜିମ୍ ପରେ ଯେଉଁ ଅଛି, ତ ସେଇ ଉପରେ ଏକା ଆକ୍ଚୁଆଲି ଯେଉଁଟା ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇଟା ଆଜି ବି ସେଇ ଜିନିଷ ଚାଲିଛି, ତ ଏଇ ଜିନିଷ ଆକ୍ଚୁଆଲି ମାନେ ବନ୍ଦ ହେବା ଦରକାର। ତ ଏତିକି ହିଁ କହିବି ଯେ ଝିଅମାନଙ୍କୁ ସମ୍ମାନ ଦେଇକି ଝିଅମାନଙ୍କୁ ଯେଉଁ କଲଚର ଅଛନ୍ତି, ଯେଉଁ ରିଲିଜିଅନ୍ ତାଙ୍କର ଅଛି, ସେଇ ହିସାବରେ ତାଙ୍କୁ ସମ୍ମାନ ଦେବା ଦରକାର। ଆମକୁ ଆକ୍ଚୁଆଲି ସାଂସ୍କ୍ରିଟ୍ ପାଠ ପଢ଼ାଇବାର ଥିଲା, ଆମକୁ ଆମ ଧର୍ମ ବିଷୟରେ ଜଣେଇଲେନି ଆମ ପ୍ୟାରେଣ୍ଟସ୍ ମାନେ, ସେଟା ଏବେ ବି ଶିଖାଇବା କଥା, ଏବେ ଟାଇମ୍ ଅଛି ହିନ୍ଦୁମାନଙ୍କୁ ସେଇଟା ଶିଖାଇବା କଥା। ଛୋଟ ପିଲାଙ୍କୁ ଗୋଟେ ସାଂସ୍କ୍ରିଟ୍ ଶବ୍ଦ ଆରମ୍ଭରୁ ଶିଖାଇବା କଥା। 5 out of 5। ଆକ୍ଚୁଆଲି ଆମେ ଫାଷ୍ଟରୁ ହିଁ ପିଲାମାନଙ୍କୁ ରିଲିଜିୟସ୍ ଭାଲ୍ୟୁଟା ଛୋଟବେଳୁ ଶିଖାଇବା କଥା, କାରଣ ହିନ୍ଦୁଇଜମ୍ରେ ଆମେ ପୂଜା ବହୁତ କରୁଛୁ, ବଟ୍ ରିଲିଜିୟସ୍ ଭାଲ୍ୟୁଟା ଆମେ ପିଲାମାନଙ୍କୁ ଛୋଟବେଳୁ, ଯେମିତି ଆମେ ଏଭ୍ରି ଡେ ପିଲାଙ୍କୁ କିଛି କିଛି ଆମର ବେଦ ପୁରାଣ ସବୁ କିଛି ଆମେ ପିଲାଙ୍କୁ ଫାଷ୍ଟରୁ ଶିଖାଉଥିବା କଥା, ସୋ ଦେଟ୍ ଆମ ଭିତରେ ଫେଥ୍ଟା ଏତେ ଷ୍ଟ୍ରଙ୍ଗ୍ ଥିବ ଯେ କେହି ବି ଆମ ଫେଥ୍ ଉପରେ ଆଉ ମାନେ ସେକେଣ୍ଡ ଟାଇମ୍ ଆମକୁ କିଛି ଇଏ କରି ଆଟାକ୍ କରିପାରିବେନି। ବହୁତ ହାର୍ଟ ଟଚିଂ, ଭଲ ଲାଗିଲା, ବହୁତ ସିରିୟସ୍ ମୁଭି ଆକ୍ଚୁଆଲି, ମାନେ ସତ ଘଟଣା ଉପରେ ଯେହେତୁ ହେଇଛି ତେଣୁ ଆକ୍ଚୁଆଲି ଦେଖିବା କଥା, ମାନେ ଗୋଟେ ଝିଅ ନାଇଁ ନାଇଁ ସମସ୍ତେ ଜାଣିବା ଦରକାର ଆକ୍ଚୁଆଲି, ମାନେ ଏତେ ବି ଇଏ ନାହିଁ ତା ଦେହରେ, କିନ୍ତୁ ଜାଣିବା ଦରକାର ଆଜିକାଲି ହେଉଛି ଯେଉଁ ଜିନିଷଟା ସେମାନଙ୍କ ପାଇଁ ଏଗୁଡ଼ାକ ଜାଣିବା ନିହାତି ଦରକାର, ମାନେ ମାନେ ଝିଅମାନଙ୍କ ପାଇଁ, ତାଙ୍କ ପାଇଁ କେତେ ଅସୁରକ୍ଷିତ ଏଇ ସମାଜର ସେ ପ୍ରଥା ଗୁଡ଼ାକ ସବୁ। ନାଇଁ ହେବା କଥା ନୁହେଁ, ନିଜ ଧର୍ମକୁ ନିଜେ ମାନେ ପୁରା ମନର ସହିତ ଶିଖିବା ଦରକାର ନିଶ୍ଚିତ ଭାବରେ, ଯେଉଁଗୁଡ଼ାକି ଆଜିକାଲି ଆମେ କରୁନା ଆମ ଛୁଆମାନେ, ଆମେ ଯେତିକି ଜାଣିଛୁ ଆମ ଛୁଆମାନେ ତ କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ସତରେ, କାରଣ ଆମର ଏକରେ ସେଇଟା ଆମର ଛୋଟବେଳୁ ପାଠପଢ଼ାରେ ଥିଲା ଯେଉଁଟାକି ଆଜିକାଲି ଦେଉନି, ତେଣୁ ଛୁଆମାନଙ୍କୁ ଛୁଆବେଳୁ ହିଁ ସେଇଥିରେ ମାନେ ସେଇ ମାଇଣ୍ଡରେ ହଁ ନିହାତି ଶିଖାଇବା ଦରକାର, ସେମାନଙ୍କ ମୁଣ୍ଡରେ ସେଗୁଡ଼ା ରହିବା ଦରକାର ଯେ କେହି ଆମକୁ ପ୍ରରୋଚିତ କରିପାରିବେନି, ଅନ୍ୟମାନଙ୍କ ଦ୍ୱାରା ଆମେ ଡାଇଭର୍ଟ ହେବା ନାହିଁ। ମୁଁ ବହୁତ ମୁଭି ଦେଖିଛି, ଆ ପୂର୍ବରୁ ବହୁତ ସାରା ମୁଭି ଦେଖିଛି, କିନ୍ତୁ ଏଇ ମୁଭିରେ ମୋତେ ଏତେ ଇଏ ଲାଗିଲା, ମାନେ ଆକ୍ଚୁଆଲି ଭିତରେ ମୁଁ କାନ୍ଦି ପକାଇଲି, ତା ବାଦରେ ମାନେ ଗୋଟେ ମନରେ ଗୋଟେ ଘୃଣା ଭାବ ଆସିଲା କି ଏମିତି ବି ଆକ୍ଚୁଆଲି ହେଉଛି ସୋସାଇଟିରେ, କି ଗୋଟେ ଜିନିଷ ହେବା କଥା ନୁହଁ। ଆକ୍ଚୁଆଲି ଆମେ ସବୁ ରିଲିଜନ୍କୁ ରେସପେକ୍ଟ କରୁ, ଆଜ୍ ଏ ମୁଁ ବି ଗୋଟେ ଖ୍ରୀଷ୍ଟିଆନ, ତ ମୁଁ ହିନ୍ଦୁମାନଙ୍କୁ ଯେତିକି ରେସପେକ୍ଟ କରେ ମୁସଲିମମାନଙ୍କୁ ବି ସେତିକି ରେସପେକ୍ଟ କରେ, ବଟ୍ ଏଥିରେ କିଛି ଏମିତି ଗୋଟେ ଘଟଣା ଅଛି ଯେଉଁଟାକି ଆମେ ଦେଖିବାକୁ ଚାହୁଁନଥିଲୁ, ବଟ୍ ଫିର୍ ବି ଆମେ ଦେଖୁଛୁ, ସେ ଜିନିଷଟା କଷ୍ଟ ଲାଗିଲା, ଆଉ କିଛି ନୁହଁ। ବଟ୍ ରେଟିଂ ତ ମାନେ ଯଦି 10 out of 10 ତ ମୁଁ 10 ଦେବି, କାହିଁକିନା ଆକ୍ଚୁଆଲି ଏଇଟା ଗୋଟେ ରିଏଲ୍ ଷ୍ଟୋରି ଉପରେ ଆଧାରିତ, ସୋ ଦ୍ୟାଟ୍ ଯଦି ଆମକୁ ଫିଲ୍ମ ଦେଖିଲା ପରେ ଏତେ କଷ୍ଟ ଲାଗୁଛି, ତ ଯାହା ସହିତ ଏଇଟା ଘଟିଥିବ ତାକୁ ତ ଅବଭିଅସ୍ଲି ବହୁତ ସାରା କଷ୍ଟ ତାକୁ ଇଏ କରିବାକୁ ପଡ଼ିଥିବ।